ପୁଣି ପଦାରେ ପଡ଼ିଲା ପକ୍କା ଘର ପ୍ରହସନ। ଖରା ବର୍ଷାକୁ ନାହିଁ ଡର, ମୁଣ୍ଡ ଉପରେ ଛାତ ଘର ନାରା, ଏଠି ପାଣିର ଗାର। ହାତ ଗୁଞ୍ଜା ନଦେଲେ ମିଳୁନି ଆବାସ। ଯାଜପୁର କରଦା ପଞ୍ଚାୟତର ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। କାହାର ମୁଣ୍ଡ ଉପରେ ଛାତ ନଥିବା ବେଳେ କିଏ ଝାଟି ମାଟିର କଚା ଘରେ କାଟୁଛି ଦିନ, ଆଉ କିଏ ଗୁହାଳ ଘରେ ରହି ଦେଖୁଛି ପକ୍କା ଘର ସ୍ୱପ୍ନ। ସରପଞ୍ଚଙ୍କ ଘର ଦେଲାନି, ଆମର ଚାଳିଆ ଘରେ ରହିଛୁ। ଚାଳିଆ ଘରେ ରହିକି ହଇରାଣ, ଚତୁର୍ମାସୀ ମାନେ ଘରେ ବି ପାଣି ପଡ଼ିଯାଉଛି। ଦୁଇ ଦୁଇଟା ମାଗିନା ଛୁଆ, ଆମେ ସ୍ତ୍ରୀ ଲୋକ, ଆମ ଆସାମୀ ନାହାନ୍ତି। ହଁ, ଆସାମୀ ଥାଆନ୍ତେ, ଯାହା ଗୋଟେ ବୁଦ୍ଧିବାଟ କରନ୍ତୁ, ଆମ ଆସାମୀ ବି ନାହାନ୍ତି। ଆମର ଘର ଖଣ୍ଡେ ଦରକାର, ଛୁଆ ଦୁଇଟାଙ୍କୁ ସାହାଯ୍ୟ ଦରକାର। ଛୁଆ ଦୁଇଟା ପାଠଶାଠ ପଢ଼ି ପାରୁନାହାନ୍ତି, ଭାରି ହଇରାଣରେ ଚଳୁଛନ୍ତି, କାନ୍ଦୁଛନ୍ତି ଅଧାବେଳେ ବି ସୁଦ୍ଧା। ଛୁଆ ଦୁଇଟା ଭାରି ହଇରାଣ ହେଉଛନ୍ତି। ଦୀର୍ଘ 20-30 ବର୍ଷ ହେଲା ବିଜେଡ଼ିରେ ପଡ଼ିକି ରହିଛୁ, ଆମ ଘର ଦେଉନାହାନ୍ତି, ଖଣ୍ଡିଆ ଚାଳିରେ ପଡ଼ିଛୁ। ଏ ମୂଲ ନାଗି ଚଳିଆ ଥା, ଆଉ ଯେଉଁ ମଜୁରିଟେ ମିଳୁଛି ତ ସେ ତ ପେଟୁନି, ଅଟା ଘର କେମିତି କରିମୁ। ପକ୍କା ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିୟନ୍ତ ହେବା ପରେ ଏବେ ମଉଳି ଯାଇଛି ପକ୍କା ଘର ସ୍ୱପ୍ନ। ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ହେଲେ ସେମାନଙ୍କୁ କରାଯାଇନି ସରକାରୀ ଯୋଜନାରେ ସାମିଲ। ସେପଟେ ଏନେଇ ପ୍ରଶାସନର ସଫେଇ ହେଲା, ଖୁବ୍ ଶୀଘ୍ର ସମସ୍ତଙ୍କୁ ପକ୍କା ଘର ଯୋଜନାରେ ସାମିଲ କରାଯିବ। ସୁବାସ ମଲ୍ଲିକ ଆଜ୍ଞା, ମୋର ହେଉଛି 7 ଜଣ ପରିବାର, ବାପା ବି ମୋର ଗୋଟେ ରୋଗୀରେ ପ୍ରସବ ରୋଗୀ, ତାଙ୍କର ବି ଭତ୍ତା ନାହିଁ। ସେ ସରପଞ୍ଚ କତିକି ବି ଆମେ 5 ଥର 10 ଥର 25 ଥର ହେଉଛି ବାପା ବି ନିବେଦନ କରିଛନ୍ତି। ଏଇ ଘରେ ଆଜ୍ଞା ମୁଁ ରହୁଛି, ମୁଁ ସେଇ ଲୋଭରେ ତାକୁ 3000 ଟଙ୍କା ନ ଖାଇ ପିଇକି ଦେଇଥିନି। ଦେଇ ସାରିଲା ପରେ ଆଜ୍ଞା ମୋର ହେଉଛି ଏଇଆ ଯଦି ଲାଷ୍ଟ ବେଳକୁ ମୁଁ ମାଡ଼ ଖାଇଛି ଆଜ୍ଞା। ମୋର ଯେଉଁ ଅସୁବିଧା, ଭଲ ମନ୍ଦ ମୋତେ ଘର ଖଣ୍ଡେ ଦେନେ ମୁଁ ଟିକେ ଶାନ୍ତିରେ ରୁହନ୍ତି, ଗୋରୁ ଛେଳି ଭଳିଆ ମୁଁ ରହିଛି। ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନୁ ଆଜ୍ଞା, ଆମେ କହିଲା ବେଳକୁ ମାଡ଼ ହେଉଛି, ବର୍ଷା ବର୍ଷୀ ହେଲା ବେଳକୁ ଆମେ ଘରେ ବି ରହିପାରୁନୁ, ଏ ଘର ବି ଭେଦି ଯାଉଛି। ସରକାର ଖଣ୍ଡେ ଘର ଦେଲେ ଆମେ ସେଥର ଚଳିମୁ, ଆମେ ମୂଲ ମଜୁରିଆ ଲୋକ, ଘର କେଉଁଠି କରିପାରିବୁ ଯେ। ଘଟଣାସ୍ଥଳ ଫିଲ୍ଡ ତଦନ୍ତ କରିବୁ, ଏବଂ ଯଦି ଦେଖିବୁ ଯେ ସେମାନେ ଯୋଗ୍ୟ ତାଲିକାଭୁକ୍ତ ହେବେ ବା ଇନ୍ଦିରାବାସ ପାଇଁ ଯେଉଁ ଆବାସ ଯୋଜନା ଘର ପାଇବାକୁ ଯଦି ସେମାନେ ହିତାଧିକାରୀ ଯୋଗ୍ୟ ବିବେଚିତ ହେବେ, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେବୁ। ଏବେ ଯେହେତୁ ଆଲଟମେଣ୍ଟ ନାହିଁ, ଘର ଦିଆଯାଉନି, ଇଲିଜିବିଲିଟି ଲିଷ୍ଟ ଅଛି, SECC କ୍ରାଇଟେରିଆ ଅଛି, ଏବଂ ଏହିସବୁ କ୍ରାଇଟେରିଆ ଭିତରେ ଯେ ସେମାନେ ପାରାମିଟର ଫୁଲଫିଲ୍ କରୁଥିବ, ଆମେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଘର ଦେବୁ। ସରକାର କରୁଛନ୍ତି ଯୋଜନା ପରେ ଯୋଜନା, କିନ୍ତୁ ପହଞ୍ଚି ପାରୁନି ଯୋଗ୍ୟ ହିତାଧିକାରୀଙ୍କ ପାଖରେ। ଆବାସ ଯୋଜନାଠାରୁ ଆରମ୍ଭ କରି ପାଇଖାନା ଓ ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ଯୋଜନା ଏଠି ପ୍ରକୃତ ହିତାଧିକାରୀଙ୍କ ପାଖରେ ଅପହଞ୍ଚ। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।